ନମସ୍କାର। ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କୋଭିଡ-19 ଟାସ୍କ ଫୋର୍ସକୁ ସ୍ୱାଗତ। ଆଜିର ମିଶନ ହେଉଛି ଆମେ ସେହି ସମୁଦାୟ ନିକଟରେ ପହଞ୍ଚିବା ଯେଉଁଠି ଆମେ କାମ କରୁଛେ ଏବଂ ସେମାନଙ୍କୁ କୋଭିଡ-19ର ଲକ୍ଷଣ ଏବଂ କିପରି ନିଜକୁ ରକ୍ଷା କରିପାରିବେ ସେ ବିଷୟରେ ଜଣାଇବା। ମାରାତ୍ମକ କୋଭିଡ-19 ଜୀବାଣୁ ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଥିବା ମହାମାରୀର କାରଣ ହୋଇଥିଲା। ଡିସେମ୍ବର 2020ରୁ ଜୁନ୍ 2021 ମଧ୍ୟରେ କୋଭିଡ-19ରେ ପ୍ରାୟ 17.6 କୋଟି ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ ପ୍ରାୟ 37.9 ଲକ୍ଷ ଲୋକ ନିଜର ପ୍ରାଣ ହରାଇଛନ୍ତି। ଜଣେ ବ୍ୟକ୍ତି ଯେବେ ସଂକ୍ରମିତ ବ୍ୟକ୍ତିଙ୍କ କାଶିବା ଏବଂ ଛିଙ୍କିବା ଦ୍ୱାରା ଶ୍ୱାସବୁନ୍ଦା ସହିତ ସଂସ୍ପର୍ଶରେ ଆସେ, ତେବେ ସେ ଏହି ସଂକ୍ରମିତ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ଦୂଷିତ ପୃଷ୍ଠଗୁଡ଼ିକୁ ସ୍ପର୍ଶ କରି ଏବଂ ତାପରେ ନିଜର ଆଖି, ନାକ କିମ୍ବା ପାଟି ସ୍ପର୍ଶ କରି ଲୋକମାନେ ସଂକ୍ରମିତ ହୋଇପାରନ୍ତି। କୋଭିଡ-19ରୁ ନିଜକୁ ରକ୍ଷା କରିବା ଏବଂ ଏହାର ବିସ୍ତାରକୁ ରୋକିବାର ଏକମାତ୍ର ଉପାୟ ହେଉଛି ଆମର ଫୋର୍ ଷ୍ଟେପ୍ ପ୍ରୋଟୋକଲକୁ ଅନୁସରଣ କରିବା। ଏକ, ଦୁଇ ସ୍ତରୀୟ ମାସ୍କ ପିନ୍ଧନ୍ତୁ। ଦୁଇ, ପରସ୍ପରଠାରୁ 6 ଫୁଟ ଦୂରତା ରଖନ୍ତୁ। ତିନି, ନିଜ ହାତକୁ ବାରମ୍ବାର ସାବୁନ ଏବଂ ପାଣିରେ ସଫା କରନ୍ତୁ କିମ୍ବା ଅତି କମ୍ରେ 70% ଆଲକୋହଲଯୁକ୍ତ ସାନିଟାଇଜର ବ୍ୟବହାର କରନ୍ତୁ। ଚାରି, ଟୀକାକରଣର ଉଭୟ ଡୋଜ୍ ନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ କୋଭିଡ-19ର କିଛି ସାଧାରଣ ଲକ୍ଷଣ ବିଷୟରେ ଆଲୋଚନା କରିବା। ଯଦି ଆପଣ ଏହି ଲକ୍ଷଣଗୁଡ଼ିକ ଦେଖନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନେଇ ପରୀକ୍ଷା କରନ୍ତୁ। ଏକ, ଜ୍ୱର। ଦୁଇ, ଥଣ୍ଡା କିମ୍ବା କାଶ। ତିନି, କ୍ଳାନ୍ତ ଏବଂ ଶରୀରର ଯନ୍ତ୍ରଣା। ତାଛଡ଼ା କୋଭିଡ-19 ସଂକ୍ରମିତ ବ୍ୟକ୍ତିଙ୍କଠାରେ ଏହିସବୁ ଲକ୍ଷଣଗୁଡ଼ିକ ମଧ୍ୟ ଦେଖାଦେଇଥାଏ। ଏକ, ସ୍ୱାଦ କିମ୍ବା ଗନ୍ଧ ହରାଇବା। ଦୁଇ, ନାକ ବନ୍ଦ ହୋଇଯିବା। ତିନି, ଆଖି ଧରିବା। ଚାରି, ଗଳା ଯନ୍ତ୍ରଣା। ପାଞ୍ଚ, ମୁଣ୍ଡବିନ୍ଧା। ଛଅ, ମାଂସପେଶୀ କିମ୍ବା ଗଣ୍ଠି ଯନ୍ତ୍ରଣା। ସାତ, ବିଭିନ୍ନ ପ୍ରକାରର ଚର୍ମ ଦାଗ ବା ଘା। ଆଠ, ବାନ୍ତି ଅନୁଭବ ହେବା କିମ୍ବା ବାନ୍ତି ହେବା। ନଅ, ଝାଡ଼ା ହେବା। 10, ଥଣ୍ଡା ଲାଗିବା କିମ୍ବା ମୁଣ୍ଡ ବୁଲେଇବା। ଜଣେ କୋଭିଡ ପଜିଟିଭ୍ ବ୍ୟକ୍ତିଙ୍କର ଆହୁରି କିଛି ଗମ୍ଭୀର ଏବଂ ସମ୍ଭାବ୍ୟ ଜୀବନ ପ୍ରତି ବିପଦ ଥିବା ଲକ୍ଷଣ ମଧ୍ୟ ଥାଇପାରେ, ଯାହାକୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ଏବଂ ଚିକିତ୍ସା ଆବଶ୍ୟକ ପଡ଼ିପାରେ। ଏଗୁଡ଼ିକ ହେଉଛି ନିଶ୍ୱାସ ନେବାରେ ଅସୁବିଧା, ଅଳ୍ପ ଏବଂ ଅତି ବେଗରେ ନିଶ୍ୱାସ, ମାନସିକ ବିକୃତି ଏବଂ ଚେତନା ହରାଇବା, SpO2 94%ରୁ କମ୍, ଛାତି ଯନ୍ତ୍ରଣା ଏବଂ କଠିନତା, ପିଇବା କିମ୍ବା ଖାଇବାରେ ଅକ୍ଷମତା, ଚାଲିବା ଏବଂ ଠିଆ ହେବାରେ ଅକ୍ଷମତା। ମୁଖ୍ୟତଃ ସେମାନଙ୍କର ଯତ୍ନ ନେବା ଆବଶ୍ୟକ ଯେଉଁମାନେ କୋଭିଡ-19 ଦ୍ୱାରା ଶୀଘ୍ର ସଂକ୍ରମିତ ହୋଇଥାନ୍ତି କିମ୍ବା ଅତ୍ୟଧିକ ଅସୁସ୍ଥ ହୋଇପାରନ୍ତି, ଯେମିତିକି 60 ବର୍ଷ କିମ୍ବା ତାହାଠାରୁ ଅଧିକ ବୟସ୍କ ବ୍ୟକ୍ତି, ଉଚ୍ଚ ରକ୍ତଚାପ ଥିବା ଲୋକ, ହୃଦୟ ଏବଂ ଫୁସ୍ଫୁସ୍ ସମସ୍ୟା, ମଧୁମେହ, ମେଦବହୁଳତା, କର୍କଟ ରୋଗୀ, ଗର୍ଭବତୀ ମହିଳା ଏବଂ ଛୋଟ ପିଲା। ତଥାପି ମନେ ରଖନ୍ତୁ, କୌଣସି ବ୍ୟକ୍ତି କୋଭିଡ-19 କାରଣରୁ ଅସୁସ୍ଥ ହୋଇପାରନ୍ତି, ଗୁରୁତର ଭାବରେ ଅସୁସ୍ଥ ହୋଇପାରନ୍ତି କିମ୍ବା ଯେକୌଣସି ବୟସରେ ମୃତ୍ୟୁ ହୋଇପାରେ। ତେଣୁ ଶୀଘ୍ର ସଂକ୍ରମଣକୁ ଜାଣିବା, ପରୀକ୍ଷା ଏବଂ ଡାକ୍ତରଙ୍କ ସହିତ ପରାମର୍ଶ ଅତି ଜରୁରୀ। କୋଭିଡ-19 ହେଉଛି ଏକ ଗୁପ୍ତ ଜୀବାଣୁ। ଏହା ଏଥିପାଇଁ କାରଣ କୌଣସି ବ୍ୟକ୍ତି ଭାଇରସର ସମ୍ପର୍କରେ ଆସିବା ପରେ ଲକ୍ଷଣ ଦେଖାଯିବା ପାଇଁ 2ରୁ 7 ଦିନ ସମୟ ଲାଗିପାରେ। ବାସ୍ତବରେ କିଛି କୋଭିଡ ପଜିଟିଭ୍ ବ୍ୟକ୍ତି ସମ୍ପୂର୍ଣ୍ଣ ଏସିମ୍ପଟୋମାଟିକ୍ ଏବଂ ସେମାନଙ୍କର କୌଣସି ବି ଲକ୍ଷଣ ଦେଖାଦିଏ ନାହିଁ। ଏବେ ବିଳମ୍ବ ନ କରି ନିଶ୍ଚିତ କରନ୍ତୁ ଯେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଅନ୍ୟ ସମସ୍ତଙ୍କ ନିକଟରେ ପହଞ୍ଚିବ, କାରଣ ଆମେ ଆମର ବୁଦ୍ଧି ଏବଂ ସାହସ ସହିତ କୋଭିଡ-19କୁ କରିବୁ ପରାସ୍ତ। ଦୁଇ ସ୍ତରୀୟ ମାସ୍କ, ସାବୁନ, 6 ଫୁଟ ଦୂରତା ଏବଂ ଦୁଇଟି ଟୀକାକରଣ ସହ ଆମ ସୁରକ୍ଷା କବଚର ଏହି ଚାରୋଟି ସ୍ତମ୍ଭ ହେଉଛି ନିଜକୁ ଏବଂ ଆମ ସମ୍ପ୍ରଦାୟକୁ କୋଭିଡ-19ରୁ ରକ୍ଷା କରିବାର ଏକମାତ୍ର ଉପାୟ। ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଅଧିକ ସୂଚନା ପାଇଁ ଦୟାକରି ସ୍ୱାସ୍ଥ୍ୟ କର୍ମଚାରୀଙ୍କ କୋଭିଡ-19 ଟାସ୍କ ଫୋର୍ସର ବାକି ଫିଲ୍ମ ଦେଖନ୍ତୁ।